କଲରଙ୍ଗୀ ଛକ ପାଖ ମୁଖ୍ୟ ରାସ୍ତାରେ ଟ୍ରକ୍ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର ଆହତ। କାଳିଆପାଣି ଥାନା ଅନ୍ତର୍ଗତ କଲରଙ୍ଗୀ ଛକ ପାଖ ମୁଖ୍ୟ ରାସ୍ତାରେ ଆଜି ସନ୍ଧ୍ୟା ସମୟରେ ଏକ ଟ୍ରକ୍ ନମ୍ବର ଓ ଆର୍ 05 ଡି 1528 ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତ ଯୁବକ ଦ୍ୱୟ ହେଲେ ସ୍ଥାନୀୟ ଓଏମସି କାଳିଆପାଣି ଟାଉନସିପ୍ କଲୋନୀର ସ୍ୱର୍ଗତ ନିରଞ୍ଜନ ଦଳେଇଙ୍କ ପୁଅ ଲକ୍ଷ୍ମୀଧର ଦଳେଇ ଓ ଓଏମସି କର୍ମଚାରୀ ଶ୍ୟାମସୁନ୍ଦର ନାୟକଙ୍କ ପୁଅ ଗଙ୍ଗା ନାୟକ। ଦୁଇ ଜଣ ଉକ୍ତ ଟ୍ରକ୍ଟିକୁ ଓଭରଟେକ୍ କରିବାକୁ ଯାଇ ଦୁର୍ଘଟଣା ହୋଇଥିବା ଏ ସଂକ୍ରାନ୍ତରେ ଏକାଧିକ ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଓଏମସି କାଳିଆପାଣି କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ଆହତ ଦ୍ୱୟଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଓଏମସି ଆମ୍ବୁଲାନ୍ସ ଯୋଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୁହେଁକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଉଭୟଙ୍କର ଗୋଡ଼ ହାଡ଼ ଭାଙ୍ଗି ଯାଇଥିବା ନେଇ ଡାକ୍ତର ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ସୂଚନା ମିଳିଥିବା ବେଳେ ସ୍ଥାନୀୟ ପୋଲିସ ସୂଚନା ପାଇ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ଦୁର୍ଘଟଣାର ପ୍ରାଥମିକ ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।